ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ଅର୍ଗସ୍ ଟିଭି ସାଟେଲାଇଟ୍ ରୂପରେ ରୂପାନ୍ତର ହେଉଛି, ଯାହାକି ସମସ୍ତ ଜନସାଧାରଣଙ୍କର ଯାହା ଆଶା ଆକାଂକ୍ଷା ରହିଥିଲା ତାହା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଆମେ ରହିଛୁ ସାକ୍ଷୀଗୋପାଳ ମନ୍ଦିର ନିକଟରେ ଏବଂ ଆମ ସହିତ ରହିଛନ୍ତି ସାକ୍ଷୀଗୋପାଳ ମନ୍ଦିରର ସେବାୟତ। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ରଖିବା। ଆଜି ଏ ପବିତ୍ର ଦିନରେ ଯେତେବେଳେ ଅର୍ଗସ୍ ନ୍ୟୁଜ୍ ସାଟେଲାଇଟ୍ ହେବାକୁ ଯାଉଛି, କ'ଣ ରହିଛି ତାଙ୍କର ଶୁଭେଚ୍ଛା ଆଉ ଶୁଭକାମନା? କ'ଣ କହିବେ ଆପଣ? ହେଉଛନ୍ତି ଓଡ଼ିଶା ସେବାୟତ ସଂଘର ସମ୍ପାଦକ ରହିଛନ୍ତି ବର୍ତ୍ତମାନ। ଆଜି ହେଉଛି ଅର୍ଗସ୍ ଟିଭି ଅର୍ଗସ୍ ନ୍ୟୁଜ୍ ଯିଏ ରହିଥିଲା, ଯାହାକି ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ସ୍ୱତନ୍ତ୍ର ରୂପେ ସାଟେଲାଇଟ୍ ହେଉଛି ସାରା ଓଡ଼ିଶାର ଜନସାଧାରଣ ଯେଉଁ ଅପେକ୍ଷା କରିଥିଲେ ତାକୁ ଆଜି ସଫଳ ରୂପାନ୍ତର ରୂପାୟନ କରାଯାଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ନମସ୍କାର, ଜୟ ଗୋପାଳ। ଓଡ଼ିଶା ମନ୍ଦିର ସେବା ସଂଘର ସମ୍ପାଦକ ଏବଂ ସାକ୍ଷୀଗୋପାଳ ମନ୍ଦିର ସେବାୟତ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ବିଶେଷ ସ୍ୱାଗତ କରୁଛି ଅର୍ଗସ୍ ଟିଭିକୁ। ଗୋଟେ ଅନେକ ଦିନର ପ୍ରତୀକ୍ଷାର ଅନ୍ତ ହୋଇଛି ଆଜି। ଆମେ ବହୁତ ଅପେକ୍ଷା କରିଥିଲୁ, କାରଣ ହେଉଛି ଲୋକଙ୍କର ଚ୍ୟାନେଲ। ଏବଂ ଗୋଟେ କଥା କହି ରଖିବି, ଆମେ ଯେଉଁ ବିଗତ ଦିନରେ ଓଡ଼ିଶା ମନ୍ଦିର ସେବା ସଂଘ ତରଫରୁ ଓଡ଼ିଶାର ବିଭିନ୍ନ ମନ୍ଦିର ସେବାୟତମାନେ ଆନ୍ଦୋଳନ କରିଥିଲୁ, ତାହାକୁ ସରକାରଙ୍କ ଆଗକୁ ଆଣିଥିଲା ପ୍ରଥମେ ଆମର ସାକ୍ଷୀଗୋପାଳ ବିଭିନ୍ନ କାର୍ଯ୍ୟକ୍ରମକୁ ଏ ଅର୍ଗୋଷ୍ଠୀ ମାଧ୍ୟମରେ ଆମେ ଲୋକଲୋଚନକୁ ଆଣୁଛୁ। ତେଣୁକରି ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆଜିର ଏ ପବିତ୍ର ଦିନରେ ଯାହାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେବେ ଅର୍ଗସ୍ ଟିଭିରେ ଆସିବ ଏବଂ ସାଧାରଣ ଲୋକଙ୍କର ଚ୍ୟାନେଲ ଯିଏ ରହିଛି, ସାଧାରଣ ଲୋକଙ୍କର ସମସ୍ୟାକୁ ଯିଏ ଆଖି ଆଗକୁ ଆଣୁଛି, ତାକୁ କେବେ ଆମେ ଟିଭି ପରଦାରେ ଦେଖିବୁ? ଆଉ ମଧ୍ୟ ଆମର ବରିଷ୍ଠ ସେବାୟତମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ସବୁବେଳେ ସେବାୟତମାନଙ୍କ ସାଙ୍ଗରେ ମଧ୍ୟ ଅର୍ଗସ୍ ନ୍ୟୁଜ୍ ସବୁବେଳେ କାମ କରିଛି, ସତ୍ୟବାଦୀରେ କାମ କରିଛି। ସେବାୟତମାନଙ୍କର ଦୁର୍ଦିନରେ ହେଉ, ସେବାୟତମାନଙ୍କର କୌଣସି ସମସ୍ୟା ହେଉ, ସବୁବେଳେ ଅର୍ଗସ୍ ସ୍ୱର ଉଠାଇଛି। ତେବେ ଆମ ସାଙ୍ଗରେ ରହିଛନ୍ତି ବର୍ତ୍ତମାନ ସେବାୟତ ବରିଷ୍ଠ ସେବାୟତ ରହିଛନ୍ତି, ତାଙ୍କ ସହିତ ଆଲୋଚନା ରଖିବା। କ'ଣ କହିବେ ଆଜ୍ଞା? ଆଜି ଅର୍ଗସ୍ ଟିଭିରେ ସ୍ଥାନାନ୍ତର ହେଉଛି, ଲୋକମାନେ ସାରା ଓଡ଼ିଶାର ଲୋକ ଯେଉଁ ଅପେକ୍ଷା କରିଥିଲେ ଅର୍ଗସ୍ ନ୍ୟୁଜ୍ କେବେ ଟିଭିରେ ଆସିବ ଆମେ ଦେଖିବୁ, ତା ଆଜି ସଫଳ ରୂପାୟନ ହୋଇଛି, ତାକୁ ନେଇ କ'ଣ କହିବେ? ଓଡ଼ିଶାର ଅକ୍ଷୟ ତୃତୀୟା ଅବସରରେ ଅର୍ଗସ୍ ଟିଭି ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ, ସାକ୍ଷୀଗୋପାଳ ମନ୍ଦିରରୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଯାହା ହେଉ, ଆଜି ଲୋକମାନଙ୍କର ସ୍ୱର ଅର୍ଗସ୍ ଟିଭି ଯାହା ଆମେ କହୁଥିଲେ ଏବଂ ଲୋକମାନଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ପହଞ୍ଚିଥିଲା, ଏହାର ବାସ୍ତବ ଚିତ୍ର ଆଜିଠାରୁ ଲୋକମାନେ ସାଟେଲାଇଟ୍ ମାଧ୍ୟମରେ ଘରେ ଘରେ ଟିଭିରେ ପ୍ରସାରଣ ଦେଖିପାରିବେ। ସେଥିପାଇଁ ଅର୍ଗସ୍ ଟିଭିର କର୍ତ୍ତୃପକ୍ଷଙ୍କୁ ଅଶେଷ କୃତଜ୍ଞତା ଜଣାଇବି। ଆମ ସହିତ ସବୁ ସମସ୍ୟାରେ ଅର୍ଗସ୍ ଟିଭି ଯୋଡ଼ି ହୋଇକି ରହିଥିବାରୁ ତାଙ୍କୁ ମଧ୍ୟ ସ୍ୱାଗତ କରିବି। ଏ କାର୍ଯ୍ୟକ୍ରମକୁ ଆହୁରି କ୍ଷିପ୍ର ଗତିରେ ଆଗେଇ ନେବା ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ମଙ୍ଗଳ କାମନା। ନିଶ୍ଚିନ୍ତ ରୂପେ ଯେଉଁ ବରିଷ୍ଠ ସେବା ଯିଏ ରହିଥିଲେ ସେମାନଙ୍କର ଶୁଭେଚ୍ଛା ଏବଂ ଶୁଭକାମନା ରହିଛି। ଅର୍ଗସ୍ ଯେତେବେଳେ ସାଟେଲାଇଟ୍ ହେଉଛି, ଆଜି ଯେତେବେଳେ ଟିଭିରେ ରୂପାନ୍ତର ହେଉଛି, ସମସ୍ତେ ଯେତେବେଳେ ଗୋଟେ ଚାହିଁ ବସିଥିଲେ ଯେମିତି ଯେ କେବେ ଅର୍ଗସ୍ ଟିଭିରେ ଆସିବ ଆମେ ତାକୁ ଦେଖିବୁ, ଏବଂ ସମସ୍ତ ସମସ୍ୟା ଯେଉଁ ରହିଛି ଲୋକଙ୍କ ସାଥିରେ ସବୁବେଳେ ଅର୍ଗସ୍ ରହିଛି, ତାକୁ ଆଜି ସଫଳ ରୂପାୟନ ହୋଇଛି। ଆଉ ମଧ୍ୟ ଆମ ସହିତ ବରିଷ୍ଠ ସେବା ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା? ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆଜି ଅର୍ଗସ୍ ନ୍ୟୁଜ୍ ଟିଭିରେ ଆଜି ରୂପାନ୍ତର ହେଉଛି, ଟିଭିରେ ସମସ୍ତେ ଦେଖିବେ, ତାକୁ ନେଇ କ'ଣ କହିବେ? ଖୁସି ଓ ଆନନ୍ଦର କଥା, ଆଜି ଭବିଷ୍ୟତ ଅକ୍ଷୟ ତୃତୀୟାରେ ଅର୍ଗସ୍ ଟିଭି ସର୍ବସାଧାରଣ ସାରା ଓଡ଼ିଶାର ଜନସାଧାରଣ ଦେଖିଥିବେ, ସେଥିପାଇଁ ଆମେ ବହୁତ ଖୁସି ଆଉ ଆନନ୍ଦିତ। ଏଇ ଅର୍ଗସ୍ ଟିଭିର ଉନ୍ନତି, ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ। ଆଉ ଭଗବାନଙ୍କ ଟିକେ କାମନା କରୁଛୁ ଯେ ଏଇ ଟିଭି କିନ୍ତୁ ସବୁଦିନ ପାଇଁ ଚାଲୁ। ଆଜିର ଏ ପବିତ୍ର ଦିନ, ଆଜି ହେଉଛି ଅକ୍ଷୟ ତୃତୀୟା। ଆଜିର ଦିନରେ ମାଟିରୁ ତିଆରି ହୋଇଥାଏ, ଯେଉଁ ମାଟିକୁ ପୂଜା କରାଯାଇଥାଏ। ଆଜି ସମସ୍ତ ଯେଉଁମାନେ ଚାଷୀ ରହିଛନ୍ତି ସେମାନେ ଆଜି ମାଟି ଅନୁକୂଳ କରିଥାନ୍ତି। ଆଉ ଆଜିର ଏ ପବିତ୍ର ଦିନରେ ଅର୍ଗସ୍ ନ୍ୟୁଜ୍ ସାଟେଲାଇଟ୍ରେ ରୂପାନ୍ତର ହୋଇଛି, ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ କଥା। ଏବଂ ସତ୍ୟବାଦୀର ଯେଉଁ ସେବାୟତ ବରିଷ୍ଠ ସେବାୟତ ରହିଥିଲେ, ଯେଉଁ ମନ୍ଦିର କାର୍ଯ୍ୟାଳୟର ଯେଉଁମାନେ ସେବାୟତମାନେ ରହିଥିଲେ, ସେମାନେ ମଧ୍ୟ ଆଜି ଅର୍ଗସ୍ ନ୍ୟୁଜ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛି ଏବଂ ଜଣାଇଛନ୍ତି ଏବଂ ପ୍ରଭୁ ଗୋପାଳୀଜୀଙ୍କ ପାଖରେ ପ୍ରାର୍ଥନା ରଖିଛନ୍ତି ଆଗାମୀ ଦିନରେ କେମିତି ଅର୍ଗସ୍ ନ୍ୟୁଜ୍ ଆହୁରି ଆଗକୁ ଯାଉ, ଆଉ ଉନ୍ନତିର ପଥରେ ଆଗାମୀ ଦିନରେ ଆଗକୁ ଆଗେଇ ଚାଲୁ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।